ଅର୍କିଡ୍ ଫୁଲ ଚାଷର ପଦ୍ଧତି। ଅଧୁନା ଲକ୍ଷ୍ୟ କରାଯାଏ ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲର ବଜାର ଚାହିଦା ବଢ଼ିବାରେ ଲାଗିଛି। ଖାଲି ଗେଣ୍ଡୁ ଗୋଲାପ କି ରଜନୀଗନ୍ଧା ନୁହେଁ, ବରଂ ଅର୍କିଡ୍ ଭଳି ମୂଲ୍ୟବାନ ଫୁଲର ଚାହିଦା ଏବେ ବହୁମାତ୍ରାରେ ବଢ଼ିଯାଇଛି। ଫୁଲର ବଜାର ଚାହିଦା ପୂରଣ କରିବାକୁ ତଥା ଆମ ରାଜ୍ୟରେ ଫୁଲ ଚାଷକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଆମ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ସବୁ ଯୋଗାଇ ଦିଆଯାଉଛି। ଭୁବନେଶ୍ୱର ଶହୀଦନଗର ନିବାସୀ କର୍ଣ୍ଣେଲ ସୁଜନ ମହାନ୍ତି ସେନାବାହିନୀରୁ ଅବସର ନେବା ପରେ ତାଙ୍କ ପତ୍ନୀ ମୋନାଲିସାଙ୍କ ସହ ମିଶି ଏବେ ଅର୍କିଡ୍ ଫୁଲ ଚାଷ କରି ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ସାଧାରଣତଃ ଅର୍କିଡ୍ ଫୁଲ ଚାଷର ପ୍ରଣାଳୀ ଅନ୍ୟ ସବୁ ଫୁଲ ଚାଷର ପ୍ରଣାଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିପାଇଁ ଆବଶ୍ୟକ ଏକ କ୍ଲାଇମେଟ୍ କଣ୍ଟ୍ରୋଲ୍ଡ ଅଥବା ଜଳବାୟୁ ନିୟନ୍ତ୍ରିତ ପଲି ହାଉସ୍। ଅର୍କିଡ୍ ଫୁଲ ଗଛ ପାଇଁ ଆଦୌ ମାଟିର ଆବଶ୍ୟକ ନାହିଁ, ଏଥିପାଇଁ ଆବଶ୍ୟକ ହୁଏ ଷ୍ଟେରିଲାଇଜ୍ଡ ଅଥବା ଜୀବାଣୁଶୂନ୍ୟ ଓ ଶୋଧନ ହୋଇଥିବା ନଡ଼ିଆ କତା। ଏହି ନଡ଼ିଆ କତାରେ ହିଁ ଅର୍କିଡ୍ ଚାରାକୁ ରୋପଣ କରାଯାଇଥାଏ। ଅର୍କିଡ୍ ଗଛକୁ ଭୂମିରେ ନ ଲଗେଇ କୌଣସି ପାତ୍ର କିମ୍ବା ଷ୍ଟାଣ୍ଡ ସାହାଯ୍ୟରେ ଝୁଲେଇ ରଖିବାକୁ ହୁଏ। ଅର୍କିଡ୍ ଗଛକୁ ସର୍ବଦା ଆବଶ୍ୟକ ହୋଇଥାଏ 25 ଡିଗ୍ରୀର ଉଷ୍ମତା। ଏ ଗଛକୁ ପୁଣି ଆବଶ୍ୟକ ହୁଏ 80-90 ଭାଗର ଆର୍ଦ୍ରତା। ଅର୍କିଡ୍ ଗଛକୁ ଦରକାର ହୁଏ ବିଚ୍ଛୁରିତ ସୂର୍ଯ୍ୟାଲୋକ। ଅତଏବ ଅର୍କିଡ୍ ଫୁଲ ଚାଷ କରିବାକୁ ହେଲେ ଏହାକୁ ସମ୍ପୂର୍ଣ୍ଣ ବୈଜ୍ଞାନିକ ପ୍ରଣାଳୀରେ ହିଁ କରିବାକୁ ପଡ଼ିଥାଏ। ପଲି ହାଉସ୍ ଭିତରେ ବାୟୁ ଚଳାଚଳ ପାଇଁ ବ୍ୟବହାର କରିବାକୁ ହୁଏ ଏୟାର ସର୍କୁଲେଟର ଅଥବା ବାୟୁ ଚଳାଚଳ ଯନ୍ତ୍ର। ଜଳସେଚନ କରିବାକୁ ବ୍ୟବହାର କରିବାକୁ ହୁଏ ମାଇକ୍ରୋ ସ୍ପ୍ରିଙ୍କ୍ଲର। 80-90 ଭାଗ ଆର୍ଦ୍ରତା ନିୟନ୍ତ୍ରଣ ପାଇଁ ଦରକାର ହୁଏ ହଗର। ଆଉ ବିଚ୍ଛୁରିତ ସୂର୍ଯ୍ୟାଲୋକ ପାଇଁ ବ୍ୟବହାର କରିବାକୁ ହୋଇଥାଏ 50% ଛିଦ୍ର ଥିବା ଛାୟା ଜାଲ। ଏତଦ୍ବ୍ୟତୀତ ଫୁଲ ଗଛର ରକ୍ଷଣାବେକ୍ଷଣ ନିମିତ୍ତ ଉଦ୍ୟାନ କୃଷି ବିଶେଷଜ୍ଞମାନଙ୍କ ସହ ପରାମର୍ଶ କରିବା ଏକାନ୍ତ ଜରୁରୀ। ଅର୍କିଡ୍ ଫୁଲଚାଷୀଙ୍କୁ ପଲି ହାଉସ୍, ଫୁଲ ଚାଷ ତଥା ଜଳସେଚନ ନିମିତ୍ତ ପୃଥକ ପୃଥକ ଭାବରେ ଆମ ସରକାରଙ୍କ ତରଫରୁ ଏବେ ଆର୍ଥିକ ରିହାତି ଯୋଗାଇ ଦିଆଯାଉଛି।